ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ସୁନ୍ଦର ଶିକ୍ଷଣୀୟ ଅଧ୍ୟାୟକୁ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏପରି 5ଟି ଅମୂଲ୍ୟ ଶିକ୍ଷା ବିଷୟରେ କହିବି ଯାହାକି ଆମକୁ ଚେସ୍ ଖେଳରୁ ମିଳିଥାଏ। ଏହି 5ଟି ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ ଶିକ୍ଷାକୁ ଯଦି ଆପଣମାନେ ଆପଣଙ୍କର ନିଜ ଜୀବନରେ ପ୍ରୟୋଗ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଅତି ସହଜରେ ସମାଧାନ ହୋଇପାରିବ। ଯେପରି ଚେସ୍ ଖେଳରେ ଖେଳାଯାଉଥିବା ଚାଲ ଆଗକୁ ଜିତିବା କିମ୍ବା ହାରିବାକୁ ନିର୍ଦ୍ଧାରଣ କରିଥାଏ, ସେହିପରି ଆମେମାନେ ଆମ ଜୀବନରେ ଆଜି ନେଉଥିବା ନିର୍ଣ୍ଣୟ ବା ଡିସିସନ୍ ଆମର ଆଗାମୀ କାଲି ବା ଭବିଷ୍ୟତ ନିର୍ଦ୍ଧାରଣ କରିଥାଏ। କେବଳ ଏତିକି ନୁହେଁ, ଚେସ୍ ଖେଳରୁ ଆମକୁ ଆହୁରି ଅନେକ କିଛି ଶିକ୍ଷା ମିଳିଥାଏ। ପ୍ରଥମଟି ହେଲା, ଚେସ୍ ଖେଳରେ ରାଜା, ଘୋଡ଼ା, ହାତୀ, ସୈନିକ ଏମିତି କେତେ ପ୍ରକାରର ଛୋଟ ବଡ଼ ଗୋଟି ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଖେଳକୁ ଜିତିବାରେ କିମ୍ବା ହାରିବାରେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲେଇଥାନ୍ତି। ଯଦି ପ୍ରତ୍ୟେକ ଛୋଟ ବଡ଼ ଗୋଟି ମଧ୍ୟରେ ତାଳମେଳ ରଖାନଯାଏ ବା ସମନ୍ୱୟ ରଖାନଯାଏ, ତେବେ ଖେଳରେ ହାରିବାର ଯଥେଷ୍ଟ ସମ୍ଭାବନା ଥାଏ। ସେହିପରି ଜୀବନରେ କାହାକୁ କେବେ ଛୋଟ ଭାବିବା ଉଚିତ ନୁହେଁ। ପ୍ରତ୍ୟେକ ମଣିଷଙ୍କର କିଛି ସ୍ୱତନ୍ତ୍ର ଗୁଣ ଥାଏ। ଛୁଞ୍ଚିର କାମ ଖଣ୍ଡା କରିପାରିବ ନାହିଁ କିମ୍ବା ଖଣ୍ଡା କରୁଥିବା କାମ ଛୁଞ୍ଚି କରିପାରିବ ନାହିଁ। ନିଜ ନିଜର କାମରେ ସେମାନେ ନିପୁଣ। ତେଣୁ ଜୀବନରେ ଅହଙ୍କାରକୁ ତ୍ୟାଗ କରି ପ୍ରତ୍ୟେକ ଛୋଟ ବଡ଼ ମଣିଷଙ୍କ ସହିତ ଭଲ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ସମସ୍ତଙ୍କ ସହିତ ସୁସମ୍ପର୍କ ବଢ଼ିଥାଏ। କିଏ ଜାଣେ କାଲି ଆମର କାହା ପାଖରେ କାମ ପଡ଼ିପାରେ। ଦ୍ୱିତୀୟରେ, ଚେସ୍ ଖେଳ ଆମକୁ ଶିଖାଇଥାଏ ଯେ ପରିସ୍ଥିତି ଯଦି ଅନୁକୂଳ ନାହିଁ ବା ଆମ ସପକ୍ଷରେ ନାହିଁ, ତେବେ ଦୁଇ ପାଦ ପଛକୁ ଫେରିବା ବୁଦ୍ଧିମାନର କାମ। ବନ୍ଧୁଗଣ, ଆମେମାନେ ସମସ୍ତେ ଜାଣିଛେ ଜୀବନରେ ସଫଳ ହେବାକୁ ହେଲେ, ଜୀବନ ଯୁଦ୍ଧରେ ଜିତିବାକୁ ହେଲେ ଆମକୁ ସବୁବେଳେ ଲକ୍ଷ୍ୟ ପଥରେ ଆଗକୁ ବଢ଼ିବା ଦରକାର। କିନ୍ତୁ ଜୀବନରେ ବେଳେବେଳେ ଏପରି କିଛି ପ୍ରତିକୂଳ ବା ଖରାପ ପରିସ୍ଥିତି ଆସିଥାଏ, ସେଠାରେ ବୁଝି ବିଚାରି ପଦକ୍ଷେପ ନେବାକୁ ପଡ଼େ। ଦରକାର ପଡ଼ିଲେ କିଛି ସମୟ ପାଇଁ ଅଟକି ଯିବାକୁ ପଡ଼େ କିମ୍ବା ଦୁଇ ପାଦ ପଛକୁ ମଧ୍ୟ ଫେରିବାକୁ ପଡ଼େ। ଏହା ବୁଦ୍ଧିମାନର କାମ। ଏପରିକି ଯୁଦ୍ଧଭୂମିରେ ଚତୁର ଯୋଦ୍ଧାମାନେ ମଧ୍ୟ ଉପଯୁକ୍ତ ପରିସ୍ଥିତିକୁ ଅପେକ୍ଷା କରି କିଛି ସମୟ ପଛକୁ ମଧ୍ୟ ଫେରିଥାନ୍ତି ଓ ଠିକ୍ ସମୟ ଆସିଲେ ପୁଣି ସେମାନଙ୍କ ଲକ୍ଷ୍ୟ ପୂରଣ ପାଇଁ ଆଗକୁ ମାଡ଼ି ଚାଲନ୍ତି। ତୃତୀୟରେ, ଚେସ୍ ଖେଳ ଆମକୁ ଶିଖାଇଥାଏ ଧୈର୍ଯ୍ୟ। ତୁମେ କେତେ ବି ଭଲ ଚାଲ ଚଲେଇଥାଅ, ଯଦି ଧୈର୍ଯ୍ୟର ସହିତ ନ ଖେଳିବ ତେବେ ଖେଳରେ ହାରିବାର ସମ୍ଭାବନା ରହିଛି। ଠିକ୍ ଏହି କଥା ଆମ ଜୀବନରେ ମଧ୍ୟ ଲାଗୁ ହୋଇଥାଏ। କେବଳ କିଛି କାମ କରୁଥିବା ସମୟରେ ଧୈର୍ଯ୍ୟ ରଖିବା ସେ କଥା ନୁହେଁ, କଥା କହୁଥିବା ସମୟରେ ମଧ୍ୟ ଧୈର୍ଯ୍ୟର ଆବଶ୍ୟକତା ଥାଏ। ଯଦି ଆମକୁ କିଏ କିଛି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ତେବେ ପ୍ରଥମେ ଧୈର୍ଯ୍ୟର ସହିତ ତାଙ୍କ କଥାକୁ ସମ୍ପୂର୍ଣ୍ଣ ଭାବରେ ଶୁଣିବା ଉଚିତ ଓ ସେହି କଥା ଶୁଣିବା ପରେ ଧୈର୍ଯ୍ୟର ସହିତ ବିଚାର କରି ନିଜେ କିଛି କହିବା ଉଚିତ। ତେଣୁ ଚେସ୍ ଆମକୁ ଶିଖାଏ ଆମ ଜୀବନରେ ଧୈର୍ଯ୍ୟର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଚତୁର୍ଥରେ, ଚେସ୍ ଖେଳ ଆମକୁ ଶିଖାଇଥାଏ ଯେ ଜୀବନରେ ଏକଥା କେବେ ବି ଭାବିବା ଉଚିତ ନୁହେଁ ଯେ ପ୍ରତ୍ୟେକ ସମୟରେ ପରିସ୍ଥିତି ଆମ ସପକ୍ଷରେ ଯିବ ବୋଲି। କାରଣ ଆମ ଜୀବନରେ ଅନେକ ସମୟରେ ଏମିତି ହୋଇଥାଏ ଯେ ଯେତେ ଭାବି ବିଚାରି ଠିକ୍ ପଦକ୍ଷେପ ନେଲେ ମଧ୍ୟ ଆମେ ଅସଫଳ ହୋଇଯାଉ। ଚେସ୍ ଆମକୁ ଶିଖାଇଥାଏ ଯେ ଏପରି ପରିସ୍ଥିତିରେ ହାର ନ ମାନି ପୁଣି ଆଗକୁ ବଢ଼ିବା ପାଇଁ ପ୍ରୟାସ ଜାରି ରଖିବା ଉଚିତ। ପଞ୍ଚମରେ, ଚେସ୍ ଆମକୁ ଶିଖାଇଥାଏ ଯେ ଜୀବନରେ ଯଦି ଆମେ ଆମର ସଫଳତାର ରାସ୍ତାରେ କିଛି ଭୁଲ ପଦକ୍ଷେପ ନେଇ ବିଫଳ ହୋଇଯାଉଛେ, ତେବେ ପ୍ରଥମ ଥର କରିଥିବା ଭୁଲରୁ ଶିକ୍ଷା ଲାଭ କରି ନିଜ ଭୁଲକୁ ସୁଧାରି ଦ୍ୱିତୀୟ ଥର ଚେଷ୍ଟା କରିବା ଉଚିତ। ଚେସ୍ ଖେଳ ଆମକୁ ଶିଖାଇଥାଏ ଯେ ଯଦି ସମୟ ଥାଉ ଥାଉ ଆମେମାନେ ସତର୍କ ହୋଇ ଠିକ୍ ପଦକ୍ଷେପ ନେବା, ତେବେ ବାଜି ପଲଟି ଯିବାର ସମ୍ଭାବନା ମଧ୍ୟ ରହିଛି। ବନ୍ଧୁଗଣ, ଖେଳ ଚେସ୍ର ହେଉ କିମ୍ବା ଜୀବନର, ଯଦି ଆମେ ଆମର ବୁଦ୍ଧି, ବିବେକ ଓ ଶାରୀରିକ କ୍ଷମତା ତିନିଟି ଯାକୁ ବ୍ୟବହାର କରି ଉପଯୁକ୍ତ ପଦକ୍ଷେପ ନେବା, ତେବେ ଆମେମାନେ ନିଶ୍ଚୟ ଜିତିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଫ୍ରେଣ୍ଡସ୍, ଏହିଭଳି ଶିକ୍ଷଣୀୟ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମର ଭଲ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।